ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै ଶ୍ରୀଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ପବିତ୍ର ଗୁରୁ ଦିବସ। ଆର୍ଯ୍ୟାବ୍ରତ ଭାରତବର୍ଷରେ ଏହି ଗୁରୁ ପରମ୍ପରା କେବେଠୁ ଚଳି ଆସିଛି, ତାହା କହିବା ବଡ଼ ଦୁଃସାଧ୍ୟ। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମାମ୍ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତମ୍ ବନ୍ଦେ ଗୁରୁ ପରମ୍ପରା। ଏ ଆର୍ଯ୍ୟାବ୍ରତ ଭାରତବର୍ଷରେ ଗୁରୁ ପରମ୍ପରା ପ୍ରାୟତଃ ସୃଷ୍ଟି ଆରମ୍ଭରୁ ଚଳି ଆସିଛି। କାହିଁକିନା ଆମେମାନେ ସମସ୍ତେ ଜାଣିଛେ, ଭଗବାନ ଶ୍ରୀ ରଘୁନନ୍ଦନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ମହର୍ଷି ବିଶ୍ୱାମିତ୍ରଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିଥିଲେ, ବଶିଷ୍ଠଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନିକ ଆଶ୍ରମରେ 64 ଦିନରେ 64 ବିଦ୍ୟା ଆୟତ୍ତ କରିଥିଲେ ଏବଂ ଗୁରୁଦକ୍ଷିଣା ସ୍ୱରୂପ ତାଙ୍କର ଗୁରୁଙ୍କର ମୃତ ପୁତ୍ରଙ୍କୁ ଯମପୁରରୁ ଆଣି ଦେଇଥିଲେ ଗୁରୁଦକ୍ଷିଣା ସ୍ୱରୂପ। ତେଣୁ ବିଚାର କଲେ ଭଗବାନ ରାମଙ୍କଠୁ ଆରମ୍ଭ କରି, କୃଷ୍ଣଙ୍କଠୁ ଆରମ୍ଭ କରି ସତ୍ୟ ଯୁଗଠୁ କଳିଯୁଗ ପର୍ଯ୍ୟନ୍ତ ଏଇ ଗୁରୁ ପରମ୍ପରା କେ ବହୁ ଆଗରୁ ଚଳି ଆସିଛି। ଆଜି ମଧ୍ୟ ଆମର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମ ଉତ୍ସବ। ଆମେ ସମସ୍ତେ ଜାଣିଛେ, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତ ସେ ଆଦର୍ଶ ଶିକ୍ଷକ ଥିବାରୁ ତାଙ୍କର ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପରେ ସାରା ଭାରତ ବର୍ଷରେ ପାଳନ କରାଯାଉଛି। ତେଣୁ ଏହି ଅନୁଯାୟୀ ଏହି ଗୁରୁ ଦିବସ ଉପଲକ୍ଷେ ସମସ୍ତ ଗୁରୁବର୍ଗଙ୍କ ଚରଣ ତଳେ ଏ ଅଧମର ଭକ୍ତିପୂତ ପ୍ରଣତି। ପ୍ରକୃତରେ ଯିଏ ଗୁରୁଙ୍କୁ ଭୁଲି ଯାଇଛି, ତା ଜୀବନର ମାନେ କିଛି ନାହିଁ। କାରଣ ପିତା ରୂପେ ପାଳ, ମାତା ରୂପେ କରି ଜାତ, ବିପଦରେ ହୁଅ ସଖା ରୂପେ ଉପଗତ। ତୁମ ପାଦ ନଖ କୋଣୁ ବିଦ୍ୟାର ଝଲକେ, ସକଳ ମୋହ ତାମସ ତୁଟଇ ପଲକେ। ଆଜି ସମାଜରେ ଆମେ ଯିଏ ଯେଉଁ ଅବସ୍ଥାରେ ପହଞ୍ଚିଛେ, ନିଶ୍ଚିତ ଆମ ପଛରେ ଆମ ଗୁରୁଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି। ଯିଏ ଗୁରୁଙ୍କ ନିର୍ଦ୍ଦେଶ ମାନିକରି ଚଳିଛନ୍ତି, ଜୀବନରେ ନିଶ୍ଚିତ ଭଲ ମଣିଷ ହେଇଛନ୍ତି। ତେଣୁ ଆମେମାନେ ଆଜିର ଦିନରେ ସଂକଳ୍ପ ନେବା, ଗୁରୁ ହେଉଛନ୍ତି ସେଇ ଯିଏ ଗୁକାର ଅନ୍ଧକାର, ଯିଏ ଅନ୍ଧକାରରୁ ଋକାର ଜ୍ଞାନ ବ୍ୟବଚ ଆଲୋକ ଆଡ଼କୁ ନିଅନ୍ତି, ସେଇ ହେଉଛନ୍ତି ଗୁରୁ। ତେଣୁ ଆମମାନେ ଅଜ୍ଞାନ ରୂପକ ଅନ୍ଧକାରରେ ଅଛେ, ଯିଏ ଆମକୁ ଆଲୋକର ବର୍ତ୍ତିକା ଦର୍ଶନ କରେଇ ସତ୍ ମାର୍ଗରେ ନିଅନ୍ତି, ସେଇ ହେଉଛନ୍ତି ଗୁରୁ। ହେ ପ୍ରଭୁ, ନିଅ ମୋତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତିର୍ପଥେ, ମୃତରୁ ଅମୃତ ପଥେ। ପ୍ରକୃତରେ ଆମେ ଜାଣିଛେ, ଗୁରୁ ପାଞ୍ଚ ଜଣ ଗୁରୁ ଅଛନ୍ତି। ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ପ୍ରଥମେ ଜନ୍ମ ହେଲା ପରେ ମା ହେଉଛନ୍ତି ଆମର ଗୁରୁ। କାରଣ ଆମକୁ ଯିଏ ଚାଲି ଶିଖେଇଛି, ଆମକୁ ଯିଏ କହି ଶିଖେଇଛି, ତ ଆମକୁ ଯିଏ ସଂସ୍କାର ଦେଇଛି, ସେ ମା। ସିଏ ହେଉଛି ପ୍ରଥମ ଗୁରୁ। ଗୁରୁ ବ୍ରହ୍ମା, ବ୍ରହ୍ମା ସୃଷ୍ଟି ପାଳନ ସୃଜନା କରିଥିଲେ, ତ ମା ଆମ ପାଇଁ ବ୍ରହ୍ମା। ଗୁରୁ ବିଷ୍ଣୁ, ବିଷ୍ଣୁ ଯିଏ ପାଳନ ଲାଳନ କରନ୍ତି, ସେ ହେଉଛନ୍ତି ବିଷ୍ଣୁ। ତ ଯେଉଁ ମା ଆମକୁ ପାଳନ ଲାଳନ କଲେ, ସେ ଆମ ପାଇଁ ବିଷ୍ଣୁ, ସେ ପିତା ଆମ ପାଇଁ ବିଷ୍ଣୁ। ଗୁରୁଦେବ ମହେଶ୍ୱର, ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ତ ଆମ ଜୀବନରେ ଯିଏ ସଂସ୍କାର ଆଣିକରି ଦେଲେ, ଏ ମା, ସେ ବାପା, ସେ ଗୁରୁଜନ, ସେ ଭାଇ, ସେ ଭଉଣୀ, ସେ ମଉସା, କାହାକୁ କେମିତି ବ୍ୟବହାର କରିବା କଥା ଯିଏ ଶିକ୍ଷା ଦେଲେ, ଯିଏ ସଂସ୍କାର ଦେଲେ, କେମିତି ଖାଇବି, କେମିତି ବସିବି, କେମିତି ବଡ଼ ଲୋକମାନଙ୍କୁ ସମ୍ମାନ ଦେବି, ସେ ହେଉଛନ୍ତି ସଂହାରକର୍ତ୍ତା ବା ସଂସାରକର୍ତ୍ତା ବା ସଂସ୍କାର ଯିଏ ଦେଇଛନ୍ତି, ସେ ହେଉଛନ୍ତି ମହେଶ୍ୱର। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମ। ସାକ୍ଷାତ ଗୁରୁ ହେଉଛନ୍ତି ପରମବ୍ରହ୍ମଙ୍କ ଆସନରେ ବସିଛନ୍ତି। ଶ୍ରୀମଦ ଭାଗବତ କୁହେ, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ଯିଏ ଆମକୁ ଶିକ୍ଷାଦାନ କରିଛନ୍ତି। ଆଜି ଆମେ ଯିଏ ଯେଉଁ ସ୍ଥିତିରେ ପହଞ୍ଚିଛେ, ଯାହାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି, ସେ ଆମର ଶିକ୍ଷକ। ଆମେ ତାଙ୍କ ପ୍ରତି କେବେ ବି ଅସମ୍ମାନ କରିବା ନାହିଁ, ଅବମାନନା କରିବା ନାହିଁ। କାରଣ ଯିଏ ଶିକ୍ଷକଙ୍କ କଥାକୁ ମାନିଛି, ସେ ନିଶ୍ଚିତ ବଡ଼ ହେଇଛି। ତେଣୁ ପ୍ରଥମ ଗୁରୁ ପିତାମାତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ। ଯିଏ ଜ୍ଞାନ ଗୁରୁ, ଯିଏ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଇଏ ଶିକ୍ଷକ ଶିକ୍ଷାଦାନ କରନ୍ତି ଆମ ସିଲାବସ୍ କରିକୁଲମ୍ ଅନୁସାରେ ଶିକ୍ଷା। କିନ୍ତୁ ଯେଉଁ ଶିକ୍ଷା ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ଯିଏ ଆଧ୍ୟାତ୍ମିକ ମାର୍ଗ ପ୍ରଦର୍ଶନ କରନ୍ତି, ସେ ଜ୍ଞାନ ଗୁରୁ। ଇଏ ଚାରି ଜଣଙ୍କ ପରେ ଆଉ ଜଣେ ହେଉଛନ୍ତି ତତ୍ତ୍ୱଗୁରୁ ବା ସଦ୍ଗୁରୁ, ଯିଏ କ'ଣ କରନ୍ତି, ସଂସାରରୁ କିଭଳି ଭାବରେ ଆମେ ମୁକ୍ତି ପାଇବା, ଉଦ୍ଧାର ପାଇବା, ସେଇ ମାର୍ଗକୁ ଦର୍ଶେଇଥାନ୍ତି। ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟାକର ଦୀନ ଜନେ। ଯେଉଁ ଗୁରୁ ଆମକୁ ମୁକ୍ତିର ମାର୍ଗ ପ୍ରଦର୍ଶନ କରିଥାନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଆସନ୍ତୁ ନା, ଆଜିର ଏହି ପବିତ୍ର ଗୁରୁ ଦିବସରେ ସେଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁବର୍ଗଙ୍କ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ତାଙ୍କରି ନିର୍ଦ୍ଦେଶିତ ମାର୍ଗରେ ଏ ଜୀବନକୁ ଯଦି ଆମେ ଚଳେଇ ପାରିବା, ନିଶ୍ଚିତ ଭାବରେ ଆମେ ସମସ୍ତେ ଭଲ ମଣିଷ ହେବା, ବଡ଼ ମଣିଷ ହେବା, ଆମର କଲ୍ୟାଣ ହେବ, ବ୍ୟକ୍ତିଗତ କଲ୍ୟାଣ, ପାରିବାରିକ କଲ୍ୟାଣ, ସାମାଜିକ କଲ୍ୟାଣ ସହିତ ଜଗତର କଲ୍ୟାଣ ହେବ, ଆମେ ଯଦି ଗୁରୁଙ୍କ ଆଶ୍ରିତ ହେଇ ଗୁରୁଙ୍କ ନିର୍ଦ୍ଦେଶ ମତେ ଏ ଜୀବନ ତରିକି ଚଳେଇ ନେବା। ତେଣୁ ସଂସାର ରୂପକ ସମୁଦ୍ରକୁ ପାରି କରିବା ପାଇଁ ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। ଆସନ୍ତୁ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଗୁରୁମାମାନଙ୍କୁ ଭକ୍ତିପୂତ ପ୍ରଣତି କରି ତାଙ୍କର ଚରଣ ଧୂଳିକି ଏ ମଥାର ମଉଳି ମନେ କରି ଏ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ।